ପାର୍ଟି କୁ ସ୍ୱର୍ଗ କୁ ଡାକି ନେଲା ଅଜା ଆତ୍ମା। ଅଜା ସହ ଖେଳିବା ପାଇଁ ଅଧାରୁ ଜମପୁର ଗଲେ ଦୁଇ ନାତି। ଅଜାର ଦଶକ୍ରିୟାକୁ ଯାଇ ନଦୀରେ ବୁଡ଼ି ଜୀବନ ହାରିଲେ ନାତି। ଶୁଦ୍ଧି ହେବାକୁ ଯାଇଥିଲେ, ଏବେ ତାଙ୍କ ପାଇଁ ଶୁଦ୍ଧି ହେବେ ପରିବାର ଲୋକେ। ଓଡ଼ିଆରେ ଗୋଟେ କଥା ଅଛି, ମରଣ ଜାଣେ ନା ବର୍ଷ ମାସ ଦିନ, ମରଣ ଜାଣେ ନା ମନ, ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ। ପୁଣି କୁହାଯାଇଛି, ସେହି କାଳଜମ ବଡ଼ ଦାରୁଣରେ ନଜାଣ ଏ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ସେମିତି ଏକ ଦୁଃଖଦ ଘଟଣା ଏବେ ଘଟିଯାଇଛି, ଯେଉଁ ଦୁଃଖକୁ ଦେଖିଲେ ମଶାଣି ବି କାନ୍ଦି ଉଠିବ, ଆଉ ମରଣ ବି ଦୁଃଖ ପାଇଯିବ। ଦୁଇ ନାତିଙ୍କୁ ସ୍ୱର୍ଗକୁ ଡାକି ନେଇ ଯାଇଛି ଅଜା ରତ୍ମା। ବାଚିଲା ଫଳ ଗଛରୁ ଝଡ଼ିଯିବା ପରେ କଞ୍ଚା ଫଳକୁ ତା ସାଙ୍ଗରେ ଧରି ନେଇଯାଇଛି। ଅଜା ସହ ଖେଳିବା ପାଇଁ ଜୀବନର ଅଧାରୁ ଚମପୁର ଚାଲିଗଲେ ଦୁଇ ନାତି। ଅଜାଙ୍କ ଦଶରେ ଶୁଦ୍ଧି ହେବାକୁ ଯାଇଥିଲେ, ଏବେ ତାଙ୍କ ପାଇଁ ଶୁଦ୍ଧି ହେବେ ପରିବାର। ଅଜା ମରିବାର ଦଶ ଦିନ ଯାଇନି, କିନ୍ତୁ ଡକା ଡକି ହୋଇ ଚାଲିଗଲେ ଦୁଇ ଦୁଇଟି ନାତି। ଦୁଇ ଭାଇ ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। ନିଜ ଆଖି ସାମ୍ନାରେ ବାପା ଆଗରେ ପୁଅ, ଆଉ ଭାଇ ଆଗରେ ଭାଇ ଚାଲିଗଲେ ଆରପାରିକୁ। ଅସହ କର୍ମରେ ରୁଣ୍ଡ ହୋଇଥିବା ଲୋକଙ୍କ ଆଗରେ ପାଣିରେ ବୁଡ଼ି ଚାଲିଗଲେ ଦୁଇ ଯୁବକ। କେହି କିଛି ବୁଝିବା ଆଗରୁ ସବୁ କିଛି ଶେଷ ହୋଇଗଲା। ମାତ୍ର 15 ମିନିଟରୁ 30 ମିନିଟ ମଧ୍ୟରେ ଦୁଇ ଯୁବକ ପାଣିରେ ବୁଡ଼ି ଆରପାରିକୁ ଚାଲିଗଲେ। ଦୁଇ ପରିବାରଙ୍କୁ କଳଶୂନ୍ୟ କରି ନିଜ ଅଜା ଦଶହ କର୍ମରେ ପାଣିରେ ବୁଡ଼ି ଦୁଇ ନାତିଙ୍କର ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ୱାଦା ଶାସନ ଅଞ୍ଚଳରେ। ୱାଦା ଗ୍ରାମରେ ବିଷ୍ଣୁ ପାଢ଼ୀଙ୍କର ଆଜି ଦଶହ କର୍ମରେ ଥିବାବେଳେ ମୃତ ପାଢ଼ୀଙ୍କ ଝିଅର ନାତି ତଥା ପ୍ଲସ୍ ଟୁ ପଢ଼ୁଥିବା କଲୁଆ ପାଢ଼ୀ ଓ ପୁତୁରା ପୀତାମ୍ବର ପାଢ଼ୀଙ୍କର ପୁଅ ଚନ୍ଦନଙ୍କର ଲଣ୍ଡା ହେବାକୁ ବାଗୁଡ଼ି ପଥରକଟା ଖାଦାନ ପାହାଡ଼ ମାଟି ଖାଲକୁ ଯାଇଥିଲେ। ହେଲେ ଗାଧୋଉଥିବା ବେଳେ ଗୋଡ଼ ଖସିଗଲା, ଆଉ ଘଟଣାସ୍ଥଳରେ ଉଭୟଙ୍କର ଜୀବନ ଚାଲିଯାଇଥିଲା। ପୁଲିଆର ବାପା ପୀତାମ୍ବର ପାଢ଼ୀ ଓ ମୃତ ଚନ୍ଦନର ବଡ଼ ଭାଇ ସମେତ ଦଶ ଦିନିଆ କର୍ମ ପାଇଁ ଉପସ୍ଥିତ ସମ୍ପର୍କୀୟ ବୁଝିବା ଆଗରୁ ସବୁ ଶେଷ ହୋଇଯାଇଥିଲା। ମୃତ ଚନ୍ଦନ ବଡ଼ ଭାଇ ଓ ଅନ୍ୟମାନେ ଗାମୁଛାରୁ ଗାମୁଛା ଗଣ୍ଠି ପକାଇ ପାଣିରେ ପଶି ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେଲେ। ଶେଷରେ ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରି ଚନ୍ଦନକୁ ବାଗୁଡ଼ି ଡାକ୍ତରଖାନା ଓ କୁଲୁଆକୁ ସର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁଲୁଆ ପାଢ଼ୀ ଯୁକ୍ତ ଦୁଇରେ ପଡ଼ୁଥିବା ବେଳେ ଚନ୍ଦନ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। କୁଲୁଆ ବାପାର ବଡ଼ ପୁଅ ହୋଇଥିବା ବେଳେ ଚନ୍ଦନ ବାପା ନାରାୟଣଙ୍କର ବର୍ଷେ ତଳେ ହୃଦଘାତରେ ମୃତ୍ୟୁ ଯୋଗୁଁ ଉଭୟଙ୍କ ପରିବାରକୁ ଶକ୍ତ ଆଘାତ ଲାଗିଛି। ତେବେ ଉଭୟଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାଏ ଖେଳିଯାଇଛି। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 ଓଡ଼ିଆ।